ଆଜି ଆମେ ବନେଇବା ଅଦା ହେଙ୍ଗୁ ଖେଚେଡ଼ି। ନମସ୍କାର, ସୁଖାଦ୍ୟ ୱିଥ୍ ସୁଜାତାକୁ ଆପଣମାନଙ୍କୁ ସ୍ୱାଗତ। ଏହି ଖେଚେଡ଼ି ମୁଁ ଶ୍ରୀମନ୍ଦିର ଷ୍ଟାଇଲରେ ରାନ୍ଧିବାକୁ ଚେଷ୍ଟା କରିଛି। ଯଦି କିଛି ଭୁଲ ଥିବ, କରେକ୍ସନ୍ କରିଦେବେ। ଭିଡ଼ିଓ ଲାଷ୍ଟରେ ମୁଁ ଭକ୍ତ କରମାବାଇଙ୍କର ଖେଚେଡ଼ି ଭୋଗ ପ୍ରସଙ୍ଗକୁ ନେଇ ଗୋଟେ ଷ୍ଟୋରି ପ୍ରେଜେଣ୍ଟ କରିଛି। ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଖେଚେଡ଼ି ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ 1 କପ୍ ଚାଉଳରେ 1/3 କପ୍ ମୁଗ ଡାଲି ନେଇଯିବା ଏବଂ ତା ପାଇଁ 4 କପ୍ ପାଣି ନେବା। ଯେହେତୁ ଆମେ ଏହା ମନ୍ଦିର ଷ୍ଟାଇଲରେ ପ୍ରସ୍ତୁତ କରିବା, ତେଣୁ ଏକା ସାଙ୍ଗରେ ସବୁ ବସେଇବା। ଆଉ ଶ୍ରୀମନ୍ଦିରରେ କିଛି ଫୁଟଣ ହୁଏନି, ସବୁ ସିଝା ହେଇକି ହୁଏ, ସେଥିପାଇଁ ଆମେ ଏକା ସାଙ୍ଗରେ ସିଝେଇବା। 4 କପ୍ ପାଣି, 1 କପ୍ ଚାଉଳ, 1/3 କପ୍ ମୁଗ ଡାଲି, 1 କପ୍ ନଡ଼ିଆ କୋରା ଆଉ 2ରୁ 3 ଚାମଚ ଘିଅ। ସେଥିରେ କିଛି ଗୋଟା ଗୋଲମରିଚ, କିଛି ଗୋଟା ଜିରା ଆଉ ଅଦା କୋରା ବା ଛେଚା ଅଦା 1 ଚାମଚ, କିଛି ହେଙ୍ଗୁ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଘାଣ୍ଟି ଦେବା। ତାପରେ ସେଥିରେ କିଛି ତେଜପତ୍ର ଗୋଟେ ଦୁଇଟା ପକାଇଦେବା ଏବଂ ତାକୁ ଘୋଡ଼େଇ ଦେବା। ତାପରେ ତାକୁ ମଝିରେ ମଝିରେ ଆମେ ଟିକେ ଘାଣ୍ଟି ଦେଉଥିବା ଏବଂ ସ୍ଲୋ ଜାଳରେ ତାକୁ ବସେଇଦେବା। ଦେଖନ୍ତୁ, ଖେଚେଡ଼ି ପୁରା ପ୍ରସ୍ତୁତ, ପାଣି ମରିଗଲାଣି। ଏବେ ତାକୁ ଆମେ ଆଉଥରେ ଜାଳ ବନ୍ଦ କରିକି ଘୋଡ଼େଇକି 5 ମିନିଟ୍ ରଖିଦେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ଅଦା ହେଙ୍ଗୁ ଖେଚେଡ଼ି। ପ୍ରତିଦିନ ସକାଳୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଖେଚେଡ଼ି ଭୋଗ ପ୍ରସ୍ତୁତ କରାଯାଇଥାଏ। ଆଉ ୟାକୁ ନେଇକି ବହୁତ ବଢ଼ିଆ ଷ୍ଟୋରି ଗୋଟେ ଅଛି। ଭକ୍ତ କରମାବାଇ। ଭକ୍ତ କରମାବାଇ ଥିଲେ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେ ତାଙ୍କ ଭାବରେ ଏତେ ମଗ୍ନ ଥିଲେ ଯେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ କୌଣସି ଭଗବାନ ନୁହେଁ, ନିଜର ଛୋଟ ପୁଅ ଭାବରେ ଦେଖୁଥିଲେ, ଯତ୍ନ ନେଉଥିଲେ ଓ ବହୁତ ଭଲ ପାଉଥିଲେ। ସେ ପ୍ରତିଦିନ ସକାଳୁ ଉଠି ବହୁତ ସ୍ନେହର ସହିତ ଖେଚୁଡ଼ି ପ୍ରସ୍ତୁତ କରୁଥିଲେ। ସେ ନିଜ ମାତୃତ୍ୱ ଭାବରେ ଏତେ ମଗ୍ନ ଥିଲେ ଯେ ସେ କୌଣସି ବିଧିବିଧାନକୁ ଧ୍ୟାନ ଦେଉନଥିଲେ। ସେ ଭୋରରୁ ଉଠି ସ୍ନାନ ଶୌଚ ନ କରି କାଳେ ପ୍ରଭୁଙ୍କୁ ଭୋକ ହେଉଥିବ ଭାବି ଯତ୍ନର ସହିତ ଖେଚୁଡ଼ି ରାନ୍ଧୁଥିଲେ ଏବଂ ଗରମ ଗରମ ଖେଚୁଡ଼ିକୁ ଫୁଙ୍କି ଫୁଙ୍କି ପ୍ରଭୁଙ୍କୁ ଖୁଆଇଥିଲେ। କରମାବାଇଙ୍କର ଏହି ପବିତ୍ର ଭକ୍ତି ଭାବରେ ବନ୍ଧା ହୋଇ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନବେଦୀରୁ ଲୁଚି ଚାଲି ଆସୁଥିଲେ ଏବଂ ଏକ ଛୋଟ ବାଳକ ରୂପରେ କରମାବାଇଙ୍କ ଗରିବ କୁଡ଼ିଆରେ ବସି ଅତି ଆନନ୍ଦରେ ସେହି ସାଧାରଣ ଖେଚୁଡ଼ିକୁ ଖାଉଥିଲେ। ଆଉ ପ୍ରଭୁଙ୍କ ଖାଇବାର ଦେଖି କରମାବାଇଙ୍କ ଆଖିରୁ ଭକ୍ତି ଓ ଭାବର ଲୁହ ଝରି ଯାଉଥିଲା। ଏପରି ଭାବରେ କରମାବାଇଙ୍କର ସ୍ମୃତିରେ ସବୁଦିନ ସକାଳୁ ଜଗନ୍ନାଥଙ୍କ ଅନ୍ୟ ଭୋଗ ଲାଗିବା ପୂର୍ବରୁ ଖେଚେଡ଼ି ଭୋଗ ଖାଆନ୍ତି। ଗପଟି କେମିତି ଲାଗିଲା ଜଣାଇବେ। Thanks for watching.